ଚାଲି ବୁଲି ନାଇଁ ପାରବାର୍, ଆଖି ବି ନାଇଁ ଦିଶବାର୍, ମୋର ତ ଗୋଡ଼ ହାତ କିଛି ନାଇଁ, ଆର୍ ମୁଁ ହେନ୍କେ ଆର୍ କେନ୍ ସେ ବ୍ୟାଙ୍କ୍ କେନ୍ ଯାଇକିରି ଆଣିପାରମି ପଇସା? ଏ ପ୍ରଶ୍ନ ହେଉଛି ଜଣେ ବୃଦ୍ଧ ଦିବ୍ୟାଙ୍ଗ ହିତାଧିକାରୀଙ୍କର। ବୟସର ଅପରାହ୍ନରେ ସେଜରୁ ଉଠିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ଗୋଡ଼ ନଥିବାରୁ ଚାଲିବା ବି ଖୁବ୍ କଷ୍ଟକର। ଏଭଳି ପରିସ୍ଥିତିରେ ସରକାର ଦେଉଥିବା ଭତ୍ତା ଟଙ୍କା ପାଇଁ ଯିବାକୁ ପଡ଼ୁଛି 10 କିଲୋମିଟର। ଏ ଦୁଃଖ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପିପଲକଟା ଗାଁର ନବଘନ ଲୁହାଙ୍କର। ଏବେ ଆକାଉଣ୍ଟରେ ଆସୁଛି ଭତ୍ତା ଟଙ୍କା, ଆଉ ପିପଲକଟା ଗାଁଠାରୁ ବ୍ୟାଙ୍କର ଦୂରତା 10 କିଲୋମିଟର। ଏମିତିରେ ବ୍ୟାଙ୍କ ଯାଇ ଟଙ୍କା ଆଣିବା ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଚାଲି ବୁଲି ନାଇଁ ପାରବାର୍, ଆଖି ବି ନାଇଁ ଦିଶବାର୍, ମୋର ତ ଗୋଡ଼ ହାତ କିଛି ନାଇଁ, ଆର୍ ମୁଁ ହେନ୍କେ ଆର୍ କେନ୍ ସେ ବ୍ୟାଙ୍କ୍ କେନ୍ ଯାଇକିରି ଆଣିପାରମି ପଇସା? ସେଟା ଆଗେ ତ ହାତେ ମିଳୁଥିଲା ଯେ ସୁବିଧା ହଉଥିଲା, ଇଛେନ୍ ଭାରି ଅସୁବିଧାରେ ଅଛୁ। କେବଳ ନବଘନ ନୁହନ୍ତି, ଜିଲ୍ଲାର ଏମିତି ଅନେକ ଉପାନ୍ତ ଅଞ୍ଚଳ ରହିଛି ଯେଉଁଠି ଭତ୍ତା ଟଙ୍କା ପାଇଁ ହଇରାଣ ହେଉଛନ୍ତି ହିତାଧିକାରୀ। ତେଣୁ ପୂର୍ବରୁ ଯେଉଁଭଳି ହାତକୁ ଟଙ୍କା ମିଳୁଥିଲା ସେଭଳି ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ। ଏଇଟା ଚାଲି ପାରିଲେ କାନ ସେଟା ସୁବିଧା ହେଉଥିଲା, ଯେନ୍ ଦେଉଥିଲେ ଯେନ୍ଠାନେ ହେ ଆମର ଗାଁ ଭିତରେ ଘର ଘର ବି ଦେଉଥିଲେ, ଏଇଟା ତ ନାଇଁ। ସେ ଆଖି ନାଇଁ ଆଇବା, ଆଖିଟା ଚାଲି ପାରମୁ ନାଇଁ, ଆଖି ଆ ବୋଇଲେ ଆଇବା ବୋଇଲେ ଏଇ ପଞ୍ଚାୟତରେ ଦେଉଥିଲେ, ପଞ୍ଚାୟତରେ ନାଇଁ ଦେଲେ, ହେଲେ ଗାଁ ଭିତରେ ଦେଲେ, ଗାଁ ଭିତରେ ବି ନାଇଁ ଦେଲେ, କୁଣ୍ଡାକେ ଏଟିଏମ୍କେ ଯ ଚାଲି ପାରିଲେ କାନ ବା ହଉଛେ ଅସୁବିଧା କାଁ କର୍ମା। ଆମେ ହାତେ ପାଉଥିଲୁ ଯେ ଭଲ ପାଉଥିଲୁ, ଉଲୁଣ୍ଡା ବ୍ୟାଙ୍କ୍କେ ଗଲା ବେଲ୍କେ ଆମର କାହାର ହାତ ନାଇଁ ଆସବାର୍କେ, କାହାର ଆଖି ନାଇଁ ଆସବାର୍କେ ବୋଲଛନ୍, ଆର୍ ସେ ପଇସା ନାଇଁ ଦେବାର୍, ସେ ପଇସା ନାଇଁ ମିଲ୍ବାକେ ଆମକୁ। ଆମେ ଫେରି ଆଉଛୁ ସେନୁ, ଦୁଇ ତିନ୍ ଥର ଫେରି ଆସିଲୁନ, 3 ମାସ ଲେଖେନ୍ ପଇସା ଅଟକିଲାନ। ହାତେ ପାଉଥିଲୁ ମାନେ ଘରକେ ଆସିକିରି ଗାଁରେ ନିଜେ ଦେଉଥିଲେ ଆସିକିରି, ସେଟା ଆମେ ସାଙ୍ଗେ ସାଙ୍ଗେ ହାତେ ପାଉଥିଲୁ, ଯେନ୍ ସୁବିଧା ହେଉଥିଲା ବହୁତ ଭଲ ହେଉଥିଲା। ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ପାଇଁ ଯୋଜନା ହେଉଥିବା ବେଳେ ଏହାର ଲାଭ କିପରି ହିତାଧିକାରୀ ସୁବିଧାରେ ପାଇପାରିବେ ସେ ନେଇ ସରକାର ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।